ବାପରେ ବାପ ଯୋଉ ଥଣ୍ଡା ପଡୁଛି ଆଉ ସେ ଥଣ୍ଡାରେ ଯୋଉ ଶୀତ ମାନେ ଆପଣଙ୍କ ଆଡେ ଶୀତ ହଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଆଡେ ପ୍ରବଳ ଶୀତ ହଉଛି। ଆଉ ଆଜିର ଭିଡିଓ ମାନେ କେମିତି କଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ସକାଳୁ ସକାଳୁ ଯୋଉ ଥଣ୍ଡା ଯୋଉ ପଡୁଛି, ସକାଳୁ ଉଠିବାକୁ ବି ଟୋଟାଲି ଇଚ୍ଛା ହଉନି। ଆଉ ଚାଲନ୍ତୁ ଯିବା ଆଜିର ଭିଡିଓ ଷ୍ଟାର୍ଟ କରିବା। ହାय ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ଭଲ ଅଛି, ଆପଣମାନେ ଭଲ ଥିବେ। ଆଉ ଆଶା କରୁଛି ଆଉ ଆପଣମାନେ ମୋ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ ଆଉ କମେଣ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଦେଖନ୍ତୁ ବାହାରେ ଏତେ କୁହୁଡି, ମାନେ ଇଚ୍ଛା ହଉନି ଉଠିବା ପାଇଁକା। ଆଉ ଏଠି ମୋ ଭଉଣୀ ମୋବାଇଲ ଦେଖୁଛି, ଟ୍ୟୁସନ ଯିବ ବୋଲି ବାହାରିଛି କିନ୍ତୁ ହେଲେ ମୋବାଇଲ ଦେଖୁଛି। ଆଉ ମୁଁ ଟିକେ ଏଠି ଉଠିକି ଆଉ ଘୋଡି ଘାଡି ହେଇକି ଟିକେ ନାକୁ କ୍ୟାମେରା ଆଗରେ ଷ୍ଟାଇଲ ମାରିଦେଲି, ଆଉ ଟିକେ ଡ୍ୟାନ୍ସ ବି କରିଦେଲି। ଆଉ ଆପଣମାନେ ଭାବୁଥିବେ ଇଏ ସକାଳୁ ସକାଳୁ ପାଗଳ ହେଇଯାଇଛି, କିନ୍ତୁ ମୁଁ ସକାଳୁ ସକାଳୁ ପାଗଳ ହେଇନି। ଯୋଉ ଥଣ୍ଡା ଶୀତ କରୁଛି ସେଥିରେ ମୋ ମୁଣ୍ଡ କାମ ଦଉନି। ମୁଁ ଭାବିଲି ଟିକେ ଡ୍ୟାନ୍ସ କରିଦବା। ଆଉ ଡ୍ୟାନ୍ସ କରି ସାରିକି ଟିକେ ମଜା ମସ୍ତି କରିଦେଇକି ସକାଳୁ ସକାଳୁ ଆଉ ଏଠୁ ବାହାରିଗଲି। ମାନେ ଶୋଇଥିଲୁ ନା, ଉଠିକି ସେଜ ଫେଜ ପୁଣି ଭଙ୍ଗା ଭଙ୍ଗି କରି ରଖିବାକୁ ପଡିବ, ତାକୁ ଭଙ୍ଗା ଭଙ୍ଗି କରିକି ରଖା ରଖି କରିଛି। ଆପଣମାନେ ମୋ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଗକୁ ଆଗକୁ କଣ ହଉଛି, ଆଗକୁ ତ ସେମିତି କିଛି ବି ହବନି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆପଣମାନେ ତ ମତେ ସପୋର୍ଟ ହିଁ କରୁନାହାନ୍ତି, ମୋ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖୁନାହାନ୍ତି, ଆଉ ସବସ୍କ୍ରାଇବ କରୁନାହାନ୍ତି, ମୋ ଭିଡିଓ ଲାଇକ୍ କରୁନାହାନ୍ତି। ଆଉ ପ୍ଲିଜ ଆପଣମାନେ ମୋ ଭିଡିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ ଲାଇକ୍ କମେଣ୍ଟ ସବୁ କରନ୍ତୁ। ଆଉ ଆପଣମାନେ ଯଦି ମତେ ସେତିକି ଭଲ ପାଇବା ଦେବେ, ତାହେଲେ ମୋର ଇଚ୍ଛା ହବ ନା କିଛି ନୂଆ ନୂଆ ଭିଡିଓ ଆଣିବା ପାଇଁ। ମାନେ ମୁଁ ଏତେ କ୍ୟାମେରା ଆଗରେ ଷ୍ଟାଇଲ ମାରୁଛି ସତେକି ମାନେ ବାହାରେ ଦେଖ କୁହୁଡି। ମାନେ ସକାଳ କେତେଟା କହିଲ? ସକାଳ 6ଟା ହେଇଛି, 6:30 ହେଇଛି। ଦେଖ ଜଗା ସେ କଣ ଜଗା ଜଗା କଣ ସିଏ ସକାଳୁ ସକାଳୁ ବରା ତରକାରୀ ଆଣି ଖାଇସାରିଲି। ମୁଁ ଉଠିକି ଦାନ୍ତ ଘଷିବାକୁ। ଆମର ସକାଳୁ ସକାଳୁ ଭଜା ହେଲା। ଆପଣ ମାନଙ୍କୁ ମୁଁ ଗୋଟେ ଜିନିଷ ଦେଖଉଛି, ଯାହାକି ଏଇଟା ସମସ୍ତଙ୍କ ଗାଁରେ ହିଁ ଏମିତି ହେଇଥାଏ। ଦେଖ ସେଠି ବସିକି ନିଆଁ ପଉଛନ୍ତି, ଆଉ ମୁଁ ବି ସକାଳୁ ସକାଳୁ ପଳେଇ ଆସିଲି ନିଆଁ ପଇବା ପାଇଁ ଶୋଇ ଉଠିକି। ଆଉ ମୁଁ ଏଇଠି ଟିକେ ଠିଆ ହେଇଗଲି, କାହିଁକିନା ପ୍ରବଳ ଥଣ୍ଡା ହଉଛି। ଆଉ ଏତେ ଥଣ୍ଡା ହଉଛି କୁହନି, ମାନେ କୋଉଠି ବି ରହି ହଉନି, ଏମିତି ଥଣ୍ଡା ହଉଛି। ଆଉ ସେଠି ଟିକେ ନିଆଁ ପାଖେ ଠିଆ ହେଇଗଲି, ଟିକେ ଦେହ ଉଷୁମ ହେଇଗଲା। ଆଉ ଏଠି ବାହାରି ଆସିଲି ବ୍ରଶ କରିବା ପାଇଁ, କାହିଁକିନା ମତେ ମାନେ ଏତେ ଜୋରସେ ଥଣ୍ଡା ହେଇଛି, ମାନେ ନାକ ବି ଫିଟୁନି। ଆଉ ସେଇଥିପାଇଁ ଜଲ୍ଦି ଟିକେ ବ୍ରଶ କରିଦେଇକି ଆଉ ଗରମ ଗରମ ଟିକେ ଚା ପିଇଦେଲେ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ। କାହିଁକିନା ମାନେ ରାତି ଯାକ ଶୋଇ ହିଁ ହଉନି, ଏତେ ଥଣ୍ଡା ହେଇଯାଇଛି ମତେ। ଆଉ ମୁଁ ଏଠି ଗଛ ସହିତ ଟିକେ ରୋମାନ୍ସ କରିଦେଲି। ଆପଣ ମାନେ ଭାବୁଥିବେ ଗଛ ସହିତ କି ରୋମାନ୍ସ, ସେଇଟା ଗୋଟେ ଖୁସି। ଆଉ ଏତେ ଥଣ୍ଡା ପାଣି ବି ହବାକୁ ଇଚ୍ଛା ହଉନି। ଆଉ ଆପଣ ମାନେ ଆଡେ କେମିତି ଥଣ୍ଡା ହଉଛି କମେଣ୍ଟ ମାଧ୍ୟମରେ ମତେ ଜଣାନ୍ତୁ। ଆଉ ଏଠି ପାଣି କେତେ ଛୁଇଁଲା ମାତ୍ରେ ଇଚ୍ଛା ହଉନି ପାଣିକି ଛୁଇଁବା ପାଇଁ। ବାପରେ କି ଶୀତ, ୟାଡେ ପୁରା ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଭଲ କଥା କହିବି ନା, ଭଲ କଥା ଏଇଆ ଯେ ଆପଣ ମାନେ କେବେ ଚାହା ଗିନାରେ ପିଇଛନ୍ତି, ମାନେ ତାଟିଆରେ? ଆମର ଇଆଡେ ଗିନା ବି କୁହନ୍ତି, ତାଟିଆ ବି କୁହନ୍ତି। ଆପଣ ମାନେ କଣ କୁହନ୍ତି କଣ ନାହିଁ ମୁଁ ଜାଣିନି। ଆଉ ସେ ନାଲି ଚା ମାନେ ଥଣ୍ଡା ହେଇଛି, ନାକ ଫିଟୁନି, ମାନେ ତଣ୍ଟି ଫଣ୍ଟି ପୁରା ଦର୍ଜ ହେଇଯାଇଛି। ଆଉ ସେଇଥିରେ ପୁରା ଗରମ ଗରମ ଚା।
କଣ ମତେ ଇଆଡେ ଅନେଇଲ, ଇଆଡେ ଅନେଇଲ, ଇଆଡେ ଅନେଇଲ। ମୂଷା ଖାଇବୁ? ହୁଁ? ଖେଳୁଥିଲୁ? ହୁଁ? ଆ ମା ମୂଷା ଆଣି ରଖିଛି, ଗିଳିବ ସବୁ। ମୂଷା ଗିଳିବ, ଗିଳିବ ସବୁ। ଶୀତ କରୁଛି।